Hello everyone, welcome to my Mahavir classes. ଆଜି ଆମେ କିଛି ଟେନ୍ଥ କ୍ଲାସ୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ କିଛି କୋଶ୍ଚିନ୍ସ ଆଣିଛେ, ଇତିହାସର କୋଶ୍ଚିନ୍ସ। ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର, ଏଇ ପାଠଟିକୁ ଆମେ କିଛି ଡିସ୍କସନ୍ କରିବା। ତ ଏଗୁଡ଼ିକ ଆମର ଆସୁଥିବା ବୋର୍ଡ଼ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ଏଇଟାକୁ ଭଲସେ ଟିକେ ପଢ଼ିକି ଯିବେ। ଆଉ ଏଥିରୁ ନିଶ୍ଚୟ 2 3 ମାର୍କ ତ ନିଶ୍ଚୟ ହିଁ ଆସିବ, ଆଉ ଏଥିରୁ ବି ଆସିବ। ଏକ୍ଜାମ୍ ପେପର୍ ଦେଖିଲେ ତ ଆପଣମାନେ ଜାଣିପାରିବେ। ସୋ ଚାଲ ଆମେ ଡିସ୍କସନ୍ କରିବା ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ପ୍ରଥମ କ୍ୱେଶ୍ଚିନ୍ସ ହେଉଛି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର ରଖିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? କାହାର? ସିଆଟୋର। ଆନ୍ସର୍ ହେଉଛି ସିଆଟୋ। ସିଆଟୋ ସାହାଯ୍ୟରେ କାଶ୍ମୀରରେ ପାକିସ୍ତାନ ତାହାର ସ୍ଥିତିକୁ ଜାହିର ରଖିଥିଲା। ତ କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରି ସହାୟତା କରିଥିଲା? ଚୀନ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସାହାଯ୍ୟ ସହାୟତା କରିଥିଲା। ତ ଏମିତି ବି କ୍ୱେଶ୍ଚିନ୍ ଆସିପାରିବ, ଚୀନ କ୍ଷେପଣାସ୍ତ୍ର ତିଆରି କରିବାରେ କେଉଁ ଦେଶକୁ ସାହାଯ୍ୟ କରିଥିଲା? ତ ଆମେ ଲେଖିବା ପାକିସ୍ତାନକୁ। ସିମଲା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା କେଉଁ ଭିତରେ ହେଇଥିଲା? କେଉଁ ଦେଶ ଦୁଇଟା ଭିତରେ? ଭାରତ ଆଉ ପାକିସ୍ତାନ ଭିତରେ। ତ ଏମିତି ଆହୁରି ବି କ୍ୱେଶ୍ଚିନ୍ସ ଏମିତି ପଚାରିପାରିବ, ଭାରତ ପାକିସ୍ତାନ ମଧ୍ୟରେ କେଉଁ, ଏଇ ଦୁଇଟି ଦେଶ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ନା, ସିମଲା ରାଜିନାମା। ଭାରତ ମିଆଁମାର ବନ୍ଧୁତା ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା? ଭାରତ ମିଆଁମାର ମଧ୍ୟରେ ଯେଉଁ ବନ୍ଧୁତା ସ୍ଥାପନ ପାଇଁ ଯେଉଁ ସଡ଼କଟି ତିଆରି ହେଇଥିଲା, ତାର କିଲୋମିଟର ଦୀର୍ଘ କେତେ ଥିଲା? ନା, 160 କିଲୋମିଟର। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଆମର ଭାରତ ଆଉ ଚୀନ ମଧ୍ୟରେ ଗୋଟେ ସୀମାରେଖା ଅଛି, ତାର ନାଁ ହେଉଛି କ'ଣ? ମ୍ୟାକମୋହନ ସୀମାରେଖା। ତ ମ୍ୟାକମୋହନ ସୀମାରେଖା କାହା କାହା ମଧ୍ୟରେ, କେଉଁ କେଉଁ ଦେଶ ମଧ୍ୟରେ ଅଛି? ନା, ଭାରତ ଆଉ ଚୀନ ମଧ୍ୟରେ। ବା ମ୍ୟାକମୋହନ ସୀମାରେଖା ଭାରତ, ହଁ, ଭାରତ ଚୀନ ମଧ୍ୟରେ ଅଛି, ଏଇଟା ଆସିବ। ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଭାରତ ବାଂଲାଦେଶ ମଧ୍ୟରେ 30 ବର୍ଷ ପାଇଁ ଗଙ୍ଗା ଜଳ ବଣ୍ଟନ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ସ, ନିମ୍ନୋକ୍ତ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ଏ ଭିତରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ନା, ୟୁନୁ। ୟୁନୁ ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ନେକ୍ସଟ, ଷୋଡ଼ଶତମ ସାର୍କ ସମ୍ମିଳନୀ, ସରି, ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁଟାନରେ ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 2010 ମସିହା। 2010 ମସିହାରେ ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ ହେଇଥିଲା ଆଉ ଭୁଟାନରେ ଏହା ଅନୁଷ୍ଠିତ ହୋଇଥିଲା। ଏବଂ କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା? 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା। ନେକ୍ସଟ, ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ପଞ୍ଚବାର୍ଷିକ ଯୋଜନା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ବି ଆସିବ ପଞ୍ଚବାର୍ଷିକ ଯୋଜନା ଉପରେ। ତ ସେ ଲଙ୍ଗ କ୍ୱେଶ୍ଚିନ୍ସ ବହିରୁ ପଢ଼ିକି ଯିବେ। ତ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1961 ମସିହା। ନେକ୍ସଟ, ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? ସିଂହଳ। ସିଂହଳ କେଉଁ ଦେଶର ପୁରୁଣା ନାମ ଥିଲା? ଶ୍ରୀଲଙ୍କାର। ତ ୟାନଗନର ପୂର୍ବ ନାମ କ'ଣ ଥିଲା? ରେଙ୍ଗୁନ। ତ ଯେତେ ସବୁ ପୂର୍ବ ନାମ ଯାକ ଦେଶର ଅଛି, ସେଇଟାକୁ ଟିକେ ଭଲସେ ଦେଖିକି ଯିବେ ଏକ୍ଜାମକୁ। କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? ନା, କାଲାଦାନ ପ୍ରକଳ୍ପ ପାଇଁ ଆମର ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ। ନେକ୍ସଟ ଆସିଲା, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧ ବନ୍ଦୀକୁ ମୁକ୍ତି କରିଥିଲା? ସିମଲା ରାଜିନାମା। ସିମଲା ରାଜିନାମା ପରେ ସ୍ୱାକ୍ଷର ଯୋଗୁଁ ଭାରତ ଆଉ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲେ। ଏମିତି ବି କ୍ୱେଶ୍ଚିନ୍ ଆସିବ, କେଉଁ ରାଜିନାମାରେ, କେଉଁ ରାଜିନାମାରେ 90,000 ଯୁଦ୍ଧବନ୍ଦୀକୁ ଭାରତ ପାକିସ୍ତାନରୁ ମୁକ୍ତ କରିଥିଲେ, ଭାରତ ପାକିସ୍ତାନର ମୁକ୍ତ କରିଥିଲେ? ତ ସେଇଟା ଆସିବ କ'ଣ? ସିମଲା ରାଜିନାମା। ତ କେଉଁ ବୃତ୍ତି ଲାଭ କରି ଭୁଟାନ ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିଲେ? ନେହେରୁ ୱାଙ୍ଗଚୁକ୍ ବୃତ୍ତି। ସେ ବୃତ୍ତିର ନାଁ କ'ଣ? ନେହେରୁ ୱାଙ୍ଗଚୁକ୍ ବୃତ୍ତି। ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ନା, ଜେନେରାଲ ନେୱିନ୍। ନେପାଳର ରାଜା ତ୍ରିଭୁବନର ବନଙ୍କର କେଉଁ ଦେଶ ପ୍ରୀତି ଥିଲା? ଭାରତ। ନେପାଳର ରାଜା କିଏ ଥିଲେ? ତ୍ରିଭୁବନ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତ ଆସିଥିଲେ? ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଟାଇମ୍ରେ 13 ଦିନ ପାଇଁ ସମୟ ପାଇଁ ନେପାଳର ରାଜା ଆମ ଭାରତକୁ ଭାରତ ଗସ୍ତରେ ଆସିଥିଲେ। କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର। ରାଜା ବୀରେନ୍ଦ୍ର ନେପାଳକୁ କ'ଣ ବୋଲି ଘୋଷଣା କରିଥିଲେ? ନା, ଶାନ୍ତିର ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଏମିତି ବି କ୍ୱେଶ୍ଚିନ୍ସ ଆସିପାରେ। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ବୈଦେଶିକ ମନ୍ତ୍ରୀ ଭାବରେ କାହାର କାହାଙ୍କ, ହଁ, କାହାଙ୍କ ମନ୍ତ୍ରିମଣ୍ଡଳରେ ବା କାହାର ମନ୍ତ୍ରିମଣ୍ଡଳରେ ସେ ବୈଦେଶିକ ମନ୍ତ୍ରୀ ଭାବରେ ଥିଲେ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିବ। ତ ମୋରାରଜୀ ଦେଶାଇ। ତ ଅଟଳ ବିହାରୀ ବାଜପେୟୀ ବୈଦେଶିକ ମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇଙ୍କ ସମୟରେ, ବା ମୋରାରଜୀ ଦେଶାଇ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ। 1919ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟାଇଥିଲା? ନା, ସାମ୍ବିଧାନିକ ରାଜତନ୍ତ୍ର ଶାସନ। ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ? ଭୁଟାନରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ କେଉଁ ଧର୍ମ ଗ୍ରହଣ କରିଥିଲେ ବା ବହୁତ କେଉଁ ଧର୍ମାବଲମ୍ବୀ ଥିଲେ? ନା, ବୌଦ୍ଧ ଧର୍ମାବଲମ୍ବୀ। ନେକ୍ସଟ କ୍ୱେଶ୍ଚିନ୍ସ ହେଉଛି, ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଥିଲା? ଭାରତ। ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି କ୍ୱେଶ୍ଚିନ୍ସ ଆସିବ, ପଞ୍ଚଶୀଳ ନୀତି ବିଷୟରେ ସେଇଟା ବି ଦେଖିବେ। ଭାରତ ଆଉ ଚୀନ ଭିତରେ, ଏଇ ଦୁଇଟି ଦେଶ ଭିତରେ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା କ'ଣ? ପଞ୍ଚଶୀଳ ନୀତି। ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା କେବେ? ନା, 1949 ମସିହା, 1949 ମସିହା। ଦେନ୍ ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ନା, 1947 ମସିହା, 1947 ମସିହା ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ। କେବେ ଭାରତ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେବେ? ନା, 1995 ମସିହାରେ। ତ ଶ୍ରୀଲଙ୍କା 46, ତ 46 ଶତାଂଶ, ଶ୍ରୀଲଙ୍କାର 46, ଏ ସରି, 64% ଲୋକ କେଉଁ ଧର୍ମାବଲମ୍ବୀ ଅଟନ୍ତି? ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ। ନେକ୍ସଟ ଆସିଲା, ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ଉମା ମହେଶ୍ୱରନ ଓ ପ୍ରଭାକରନ। ଏମାନେ କ'ଣ ଥିଲେ? ତାମିଲ ବ୍ୟାଘ୍ରର ନେତା। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ଏଚ୍ ଡବ୍ଲ୍ୟୁ ଆର୍ ଡି ବନ୍ଦରନାୟକ। ଏ କ'ଣ କରିଥିଲେ ନା, ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ସେ ସମର୍ଥନ କରିଥିଲେ। ଜେନେରାଲ ନେୱିନ୍ କେବେ ମିଆଁମାରରେ ସାମରିକ ସ୍ଥାନ ଶାସନ ପ୍ରତିଷ୍ଠା କରିଥିଲେ? ମାର୍ଚ୍ଚ 1962 ମସିହା। ମାର୍ଚ୍ଚ 1962 ମସିହାରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କିଏ କରିଥିଲେ? ଜେନେରାଲ ନେୱିନ୍। ଏମିତି ବି କ୍ୱେଶ୍ଚିନ୍ ଆସିବ। ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଶେଖ ମୁଜିବୁର ରହମାନ। ଇଏ ଥିଲେ ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାରଙ୍କ ସମୟରେ କେଉଁ ବସ୍ ହୋଇଥିଲା, କେଉଁ ବର୍ଷ ହୋଇଥିଲା? କେଉଁ ବର୍ଷ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବସ୍ ଚଳାଚଳ ବ୍ୟବସ୍ଥା ହେଇଥିଲା, ସେଇଟା ବାଜପେୟୀ ସରକାରଙ୍କ ସମୟରେ। ତ ସେ ବର୍ଷଟା ହେଉଛି, ବର୍ଷଟା କେତେ? 1999 ମସିହା। ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? ଯେତେବେଳେ ନୂତନ ବାଂଲାଦେଶ ନୂଆ ନୂତନ ଭାବରେ ଗଠିତ ହେଲା, କାମ ଚଳାଇବା ପାଇଁ ରାଷ୍ଟ୍ରପତି ନଜରୁଲ ଇସଲାମ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ସ, ପଞ୍ଚଶୀଳ ନୀତି 1955 ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣା ନାମରେ ସ୍ଥାନ ପାଇଥିଲା? ଏଥିରେ ରାଜନୀତି ବିଜ୍ଞାନ, ଇତିହାସ ସବୁ 40 ମିଶିକି 40ଟା କ୍ୱେଶ୍ଚନ୍ ସେଇଠି ଦିଆହେଇଛି। ତ ଖାଲି ଇତିହାସର ନାହିଁ। ହଉ ଦେଖ, ପଞ୍ଚଶୀଳ ନୀତି 1955 ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣା ନାମରେ ସ୍ଥାନ ପାଇଥିଲା? ଆମର ବାନ୍ଦୁଙ୍ଗ। କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁବାର ଏ କ୍ୱେଶ୍ଚନ୍ସଟା ଆସୁଛି। 1998 ମସିହା ଆମର ଆଣବିକ ଶକ୍ତି କେଉଁଠି ଟେଷ୍ଟ ହେଇଥିଲା? ପୋଖରଣଠାରେ ଭାରତର। ସାର୍କ କେବେ ଗଠିତ ହୋଇଥିଲା? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। 1985 ମସିହାରେ ସାର୍କ ହେଇଥିଲା। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ଆମର ଚୀନ ସାର୍କର ସଦସ୍ୟ ନୁହେଁ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଚୀନ କେବେ ତିବ୍ବତ ଅଧିକାର କଲା? 1950 ମସିହା। ଏଇ ଲାଷ୍ଟ ପାଞ୍ଚଟି ବି କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏ 40ଟା କ୍ୱେଶ୍ଚନ୍ସକୁ ଭଲସେ ଦେଖିକି ଯିବ ଏବଂ ଏକ୍ଜାମ୍ରେ ସମସ୍ତେ ଏକ୍ଜାମ୍ ଭଲ କରିବ ଆସି। All the best for your exams. Thank you.